ଓଁ ଗଣେଶାୟ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଗଜବାହିଣୀ। ବଜ୍ରକାଳୀ ମା ଗଜବାହିଣୀକୁ ଦର୍ଶନ କରନ୍ତୁ। ଆପଣମାନଙ୍କର ଯାହା ସୁଖ ଦୁଃଖ, ଯାହା ବି କିଛି ଲାଇଫ୍ରେ କିଛି ବି ଅସୁବିଧା ଥିବ ନା, ଆପଣଙ୍କ ଲାଇଫ୍ରେ କିଛି ବି ଯଦି ଦୁଃଖ ଥିବ ତ ମାଆଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ଦୁଃଖ ନିହାତି ଦୂରେଇ ଯିବ। ମାଆଙ୍କୁ ଦର୍ଶନ କରନ୍ତୁ। ମାଆଙ୍କ ବାର ହେଉଛି ଗୁରୁବାର। ମୋ ମାଆଙ୍କୁ ଦର୍ଶନ କରନ୍ତୁ। ମୋ ମା ଭଗବତୀ ମା ବଜ୍ରକାଳୀ ଗଜବାହିଣୀ କେତେ ସୁନ୍ଦର ଲାଗୁଛନ୍ତି, ଯେମିତି ସତେ ଗୋଟେ ଭାବ ଅନୁସାରେ ମା ହସୁଛନ୍ତି। ମଣିଷ ଜୀବନରେ ତ ଦୁଃଖ କଷ୍ଟ ବହୁତ ଅଛି। କାହା ଜୀବନରେ କ'ଣ ଦୁଃଖ, କ'ଣ ସୁଖ ଭଗବାନ ଲେଖିଛନ୍ତି ତାହା ଜଣା ନାହିଁ। କାହା ପାଖରେ ପଇସା ପତ୍ର ଅଭାବ ରହୁଛି ତ କାହା ଜୀବନରେ ପ୍ରେମର ଗୋଟେ ଜୀବନକୁ ନେଇକି ବହୁତ କିଛି ରହୁଛି, ଏବଂ ମଣିଷ ଜୀବନର କେତେ ଦୁଃଖ କଷ୍ଟ, ଅନେକ ଅସୁବିଧା ଲାଗି ରହିଛି। ଆଦିଶକ୍ତି ମା ବଜ୍ରକାଳୀ ଗଜବାହିଣୀଙ୍କ ଶରଣରେ ଯିଏ ଯାଇଛି, ମା ତାର ଦୁଃଖ ନିହାତି ହରଣ କରିଛନ୍ତି। ତାର ଯେତେ ବଡ଼ ରୋଗ ଥାଉ ନା କାହିଁକି, ଭକ୍ତ ଆଖିରୁ ଲୁହ ଦେଖିଲେ ମା କେବେ ସହିପାରେନା। ଗୋଟେ ସନ୍ତାନର ବିପଦ ପଡ଼ିଗଲେ ମା ଯେମିତି ବାୟାଣୀ ହେଇଯାଏ, ସେମିତି ବଜ୍ରକାଳୀ ଠାକୁରାଣୀ ଗୋଟେ ଭକ୍ତର ଦୁଃଖ ପଡ଼ିଲେ ମା ବାୟାଣୀ ପାଲଟି ଯାଆନ୍ତି, ନିଜ ଭକ୍ତଙ୍କୁ ସୁରକ୍ଷା କରିବା ପାଇଁ, ନିଜ ଭକ୍ତକୁ ଏ କଳି କାଳରୁ ରକ୍ଷା କରିବା ପାଇଁ। ଅଗଣିତ ଅନୁସାରେ ଲୋକକଥା ଅନୁସାରେ ରହିଅଛି କି ମା ଗୋଟେ ଭକ୍ତର ଜୀବନ ରକ୍ଷା ପାଇଁ ଯମକୁ ମଧ୍ୟ ବନ୍ଦୀ କରିଦେଇଥିଲେ, ଏବଂ ସେହି କଥା ଅନୁଯାୟୀ ଆଜି ବି ଶୁଣାଯାଉଛି ଲୋକମତ ଅନୁସାରେ କି ମାଆଙ୍କ ପୀଠରେ ଯେତେ ସମୟ ଜଣେ ଭକ୍ତ ନିଜର ଦୁଃଖ ନେଇ ମାଆଙ୍କ ପୀଠରେ ଥିବ, ସେ ସ୍ଥାନରେ କେବେ ବି ଯମ ପ୍ରବେଶ କରିପାରିବ ନାହିଁ। ଏହା ଲୋକକଥା ଅନୁଯାୟୀ ଅନେକ ପୂଜକ, ଅନେକ ଲୋକ କହି ଆସୁଛନ୍ତି। ମାଆଙ୍କ ମହିମା ଅତୁଳନୀୟ। ମାଆଙ୍କ ମହିମା କେହି କହିପାରିବେନି। ମାଆଙ୍କ ମହିମା ଅବର୍ଣ୍ଣନୀୟ। ସେ ମା, ସେ ଆଦିଶକ୍ତି, ସେ ଜନନୀ, ସେ ଦୁଃଖ ହାରିଣୀ, ସେ ସଙ୍କଟ ହାରିଣୀ। ସିଏ ହିଁ ସାରଳା, ସିଏ ହିଁ ବିମଳା, ସିଏ ହିଁ ଚର୍ଚ୍ଚିକା, ସିଏ ହିଁ ତାରିଣୀ, ସିଏ ହିଁ ଭଗବତୀ, ସିଏ ହିଁ ଦୁର୍ଗା। ସେ ମା, ସେ ଆଦିଶକ୍ତି ସବୁ ଜାଗାରେ ବିଭିନ୍ନ ରୂପରେ ବିଭିନ୍ନ ନାମରେ ପୂଜା ପାଉଛନ୍ତି, ନିଜ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ, ନିଜ ଭକ୍ତମାନଙ୍କୁ କଳି କାଳରୁ ରକ୍ଷା କରିବା ପାଇଁ। ସେଇ ଆଦିଶକ୍ତି ବଜ୍ରକାଳୀ ଜରି ଠାକୁରାଣୀଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ଗଜବାହିଣୀ, ଜୟ ମା ବଜ୍ରକାଳୀ।